ଆଜି ଆମେ ଏନ୍ତା ମୟୂର ଦୁଇପଟ ପାଇଗଲୁ ଯେ ତମେ ଦେଖିଲେ ଖୁସି ହେଇଯିବ। ହାଏ ଫ୍ରେଣ୍ଡସ୍, କେନ୍ତା ଅଛ? ତମେ ବି ଭଲରେ ଥାଅ, ମୁଇଁ ବି ଭଲରେ ଅଛେ। ଆଉ ଆଜି ଆମେ ବୁମୁମୁଣାକେ ବୁଲି ଯାଉଛୁଁ। କେନ୍ ଜାଗାକେ ଯାଉଛୁଁ ଯେ ଚାଲ ଦେખાମା ସେ ଜାଗା। ଆଉ ସେ ଜାଗାକେ ପହଞ୍ଚି ଗଲୁନ ଏବେକା। ଆଉ ଇଟା ହଉଛି ସେ ଜାଗା ଯେନ୍ ଜାଗାରେ ସେ ଜିନିଷ ମିଲ୍ସି। ଇଟା ହଉଛି ଦେଖିପାରୁଥିବ ଇନେ ସବୁ ପ୍ରକାରର କୁକୁଡ଼ା ମାନେ ମିଲ୍ସି। ଯେନ୍ କୁକୁଡ଼ା ବି ଯଦି ଦରକାର ଥିବା ବେଲେ ବୁମୁମୁଡ଼ାରେ ଆସିକରି ନେଇଯିବ। ଏନେ ଗୋଡ଼ ମାନକେ ଦେଖି ପାରୁଥିବ, ଗୋଡ଼ ମାନକେ ବି ବାଲ ଅଛି। ସବୁ ପ୍ରକାର ଦେଶୀ କୁକୁଡ଼ା ମିଲ୍ସି ଆଉ ବିଦେଶୀ ବି ମିଲ୍ସି। ଇଟା ଆମେ ଇଟା ନଉଛୁଁ, ଦୁଇ ପଟ କୁକୁଡ଼ା ନଉଛୁଁ। ତ ଦେଖି ପାରୁଥିବ କେନ୍ତା ଦିଶୁଛି ସେ କୁକୁଡ଼ା ଯେ। ଆଉ ଇଟା ହଉଛେ ସେ କୁକୁଡ଼ା ଆମେ ହଉଛେ ନଉଛୁଁ 4 ପଟ। ଦେଶୀ ଏନ୍ତା ଦିଶି ଆଉ ବିଦେଶୀ ଏନ୍ତା ଦିଶି ଯେନ୍ କୁକୁଡ଼ା କି ନଉଛୁଁ। ଆଉ ତାପରେ ପଲେଇ ଆସୁଁ ଚାମିନ ଦୁକାନକେ ଚାମିନ ଖାଇବାର୍ ଲାଗି। ଆଉ ଚାମିନ ବନେ ମାଂସୁଁ ଆଉ 3 ପ୍ଲେଟ ନେଇ ଯାଏସୁଁ ଆଉ ଗୋଟେ ଜାଗାକେ ଯେନ୍ ଜାଗାରେ ଚନା ବନୁଛି ସେ ଜାଗାକେ। ଆଉ ଚନା ବି 3 ପ୍ଲେଟ ଧରି ଆସୁଁ। ଆଉ ଆମେ ବସିକରି ଗୋଟେ ଜାଗାରେ ଯେନ୍ ହିସାବରେ ଖାଇଦେସୁଁ ଯେ ସରିଗଲା କଥା। ଦେଖି ପାରୁଥିବ କେନ୍ତା ଖାଉଛୁଁ ଯେ। ଆମର ଏଇ ଜଗଦୀଶ ତ ଲୁକି ଲୁକି କରି ଖାଉଛେ ଲାଜେ ଲାଜେ ହେଇକରି। ଆର୍ ଆମର ସଡ଼ୁକେ ଦେଖବ ବୋଲେ ତ ତମେ ନେଇ କହନ ଆର୍ କେନ୍ତା ହେଇଯିବ ଦେଖବନୁ କେନ୍ତା ହିସାବରେ ଖାଇବେ ଯେ। ମୁଇଁ ତ ପୁରା କାଣା କହିମି ଦେଖ ଦେଖ କେନ୍ତା ଖାଉଛନ୍ ଯେ। ଏନ୍ତା ଖାଇବେ ବୋଲେ ମୁଇଁ ଆର୍ କେନ୍ତାରେ ଖାଇମି। ଖାଇ ଖୁଆ ଦେସୁଁ ଆର୍ ପଲେଇ ଆସୁଁ ଆମେ ଘରକେ।